ଆନ୍ତର୍ଜାତିକ ଗୋଣ୍ଡୱାନା ମହା ଅଧିବେଶନର ଷଷ୍ଠ ପ୍ରସ୍ତୁତି ସଭା ଲଖନପୁରଠାରେ ଅନୁଷ୍ଠିତ ହୋଇଯାଇଛି। ବଡ଼ଦେଓ ପଞ୍ଜିକା ଜୁନ୍ 24 ତାରିଖରେ ପ୍ରକାଶିତ ହେବ। ଦଳଗତ ନିର୍ବିଶେଷରେ ଗୋଣ୍ଡ ସମାଜ ଉପନିର୍ବାଚନରେ ଏଥର କଂଗ୍ରେସକୁ ସମର୍ଥନ ଦେବ ବୋଲି ଏହି ସଭାରେ ସହମତି ପ୍ରକାଶ ପାଇଛି। ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ଲଖନପୁର ବ୍ଲକ ସଭାପତି ବେଣୁଧର ଭୋଇଙ୍କ ସଭାପତିତ୍ୱରେ ଆନ୍ତର୍ଜାତିକ ଗୋଣ୍ଡୱାନା ମହା ଅଧିବେଶନର ଷଷ୍ଠ ପ୍ରସ୍ତୁତି ସଭା ଲଖନପୁର ସମଲେଇ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଲଖନପୁର ବ୍ଲକର 14 ଗୋଟି ଗୁଡ଼ି ସଭାପତି, ମହାସଚିବ ଓ କର୍ମକର୍ତ୍ତା ବହୁ ସଂଖ୍ୟାରେ ଯୋଗ ଦେଇଥିବା ବେଳେ ରାଜ୍ୟ ସଭାପତି ମହେନ୍ଦ୍ର ନାୟକ, ସୁନ୍ଦରଗଡ଼ ଜିଲ୍ଲା ସଭାପତି ଗୋବିନ୍ଦ ଚନ୍ଦ୍ର ଭୋଇ, ସମ୍ବଲପୁର ସଭାପତି ସନ୍ତୋଷ ଭୋଇ, ବରଗଡ଼ ଜିଲ୍ଲା ସଭାପତି ଭଗୀରଥୀ ସିଂ, ରାଜ୍ୟ ମହାସଚିବ ଚୂଡ଼ାମଣି ଧୁରୁଆ, ସଚିବ ସୌଦାଗର କୁଅଁର ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଗୋଣ୍ଡ ସମାଜର ରୀତିନୀତି, ଚାଳିଚଳନ, ପ୍ରକୃତି ସେବା, ଆର୍ଥିକ, ସାମାଜିକ, ଶିକ୍ଷାଗତ ଆଦିକୁ ନେଇ ଏହି ବଡ଼ଦେଓ ପଞ୍ଜିକା ଆସନ୍ତା ଜୁନ୍ 24 ତାରିଖ ମହାରାଣୀ ଦୁର୍ଗାବତୀଙ୍କ ବଳିଦାନ ଦିବସ ଅବସରରେ ପ୍ରକାଶିତ ହେବା ନିଷ୍ପତ୍ତିକୁ ଏଠାରେ ଅନୁମୋଦନ କରାଯାଇଛି। ଏହି ଅବସରରେ ଆଦିବାସୀମାନଙ୍କର ହକ୍ ଅଧିକାର ଉପରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ଝାରସୁଗୁଡ଼ାର ଲଇକେରା କିର୍ମିରା ବ୍ଲକକୁ ଆଇଟିଡିଏ ବ୍ଲକରେ ପରିଣତ କରିବା ପାଇଁ 2011 ମସିହା ଜନଗଣନା ଅନୁଯାୟୀ ସମସ୍ତ ଆଇନଗତ ନୀତି ନିୟମ ପୂରଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାଜ୍ୟର ବିଜେଡ଼ି ସରକାର ଓ କେନ୍ଦ୍ରରେ ଶାସନ କରୁଥିବା ବିଜେପି ସରକାର ଆଇଟିଡିଏ ଭାବରେ ଘୋଷଣା କରିନାହାନ୍ତି। ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା 2015 ମସିହାରୁ ସମସ୍ତ ଉଚ୍ଚସ୍ତରୀୟ କର୍ତ୍ତୃପକ୍ଷଙ୍କ ପାଖରେ ଏ ସମ୍ବନ୍ଧରେ ଦାବି ରଖି ଆସୁଛି। ସେହିପରି କୋଲାବିରା ସଦର ଆଦିବାସୀ ଜମିଦାର ଶହୀଦ କରୁଣାକର ସିଂ ନାୟକ, ଭାଇ ଖଗ ନାୟକ ଓ ପୁତୁରା କହ୍ନେଇ ନାୟକଙ୍କ ଆତ୍ମୋତ୍ସବ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ସ୍ୱତଃ ପ୍ରବୃତ୍ତ ଭାବରେ ସମସ୍ତଙ୍କୁ ଶହୀଦ ମାନ୍ୟତା ପ୍ରଦାନ ସହ ଗଡ଼ ସୁରକ୍ଷା ଓ ଟ୍ରଷ୍ଟକୁ 50 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ ମଧ୍ୟ ଇତିମଧ୍ୟରେ ଦୀର୍ଘ 4 ବର୍ଷ ବିତିଯାଇଛି, କିନ୍ତୁ ସେ ଦାବି ପୂରଣ କରିନାହାନ୍ତି। ସଦ୍ୟ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ 195 ବ୍ଲକର ଅଧ୍ୟକ୍ଷ ପଦ ତଥା ତାର ଅନ୍ତର୍ଭୁକ୍ତ ସମସ୍ତ ପଞ୍ଚାୟତର ସରପଞ୍ଚ ମାନଙ୍କର ସଂରକ୍ଷଣ ବେଆଇନ ଭାବରେ ଉଚ୍ଛେଦ କରାଯାଇଛି। ସେହିପରି 23ଟି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦର ସଂରକ୍ଷଣକୁ ମଧ୍ୟ ଉଚ୍ଛେଦ କରାଯାଇଛି। କ୍ରମାଗତ ଭାବେ ଆଦିବାସୀମାନଙ୍କ ସଂରକ୍ଷଣ ଉପରେ ରାଜ୍ୟର ବିଜେଡ଼ି ସରକାର ଅନୈତିକ ଭାବରେ ଦମନ ଚଳାଇଛନ୍ତି। ଅନ୍ୟପକ୍ଷରେ ତେଲକୋଇର ତତ୍କାଳୀନ ଆଦିବାସୀ ବିଧାୟକ ବେଦବ୍ୟାସ ନାୟକଙ୍କୁ ମରଣାନ୍ତକ ଆକ୍ରମଣ, ବଲାଙ୍ଗୀରରେ ଆଦିବାସୀ ଅଫିସର ଉପରେ ପାଟଣାଗଡ଼ ବିଧାୟକଙ୍କ ମରଣାନ୍ତକ ଆକ୍ରମଣ, ସଦ୍ୟ ତିଲେଇବଣି ଆଦିବାସୀ ବିଡ଼ିଓଙ୍କୁ ଦେବଗଡ଼ ବିଧାୟକଙ୍କ ଆକ୍ରମଣ ଆଦିବାସୀମାନଙ୍କୁ ଘୋର ବ୍ୟଥିତ କରିଛି। ଏହି ପରିସ୍ଥିତିରେ ଆଦିବାସୀମାନଙ୍କ ଆଗାମୀ ପିଢ଼ି କେଉଁ ସ୍ତରକୁ ଯିବେ ତାହା ଅନୁମେୟ। ଏମିତି ବହୁ ଉଦାହରଣ ରାଜ୍ୟର ଆଦିବାସୀ ବିରୋଧୀ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡ଼ି ସରକାର ଆପଣାଇଛନ୍ତି। ତେଣୁ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ଉଭୟ କେନ୍ଦ୍ରର ବିଜେପି ସରକାର ଓ ରାଜ୍ୟର ବିଜେଡ଼ି ସରକାରଙ୍କୁ ଦଳମତ ନିର୍ବିଶେଷରେ ପ୍ରତ୍ୟାଖ୍ୟାନ କରି କଂଗ୍ରେସକୁ ବ୍ରଜରାଜନଗର ଉପନିର୍ବାଚନରେ ସମର୍ଥନ ଜଣାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ 2ଟି ପୌର ପରିଷଦ ଓ 38ଟି ପଞ୍ଚାୟତକୁ ନେଇ ଗଠିତ। 38ଟି ପଞ୍ଚାୟତରୁ 14 ଗୋଟି ପଞ୍ଚାୟତରେ ଆଦିବାସୀମାନଙ୍କ ସଂଖ୍ୟା 50%ରୁ ଅଧିକ। ଏଠି ଆଦିବାସୀମାନଙ୍କ ଜମି ହୀରାକୁଦ ଜଳଭଣ୍ଡାରରେ ଲୀନ ହୋଇଥିବା ବେଳେ ଦ୍ୱିତୀୟ ବାର ବିସ୍ଥାପିତ ଆଦିବାସୀ ତଥା ଜନସାଧାରଣଙ୍କ ଜମି ସମ୍ପୂର୍ଣ୍ଣ ଭାବରେ ଭାରତ ସରକାରଙ୍କ କୋଇଲା କ୍ଷେତ୍ରରେ ଅଧିଗ୍ରହଣ ହୋଇଥିଲେ ମଧ୍ୟ ସେମାନଙ୍କୁ ଚାକିରି ଦିଆ ହୋଇନାହିଁ କି ଠିକ୍ ଭାବରେ ସେମାନଙ୍କର ଥଇଥାନ କରାଯାଇ ନାହିଁ ଏବଂ ସେମାନଙ୍କୁ କୌଣସି ପ୍ରକାର ଆର୍ଥିକ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ କରି ରଖାଯାଇଛି। ଏହି ନିର୍ବାଚନ ମଣ୍ଡଳୀର ଶିକ୍ଷାର ଅବସ୍ଥା ଶୋଚନୀୟ। ତେଣୁ ଆଦିବାସୀମାନେ ସମ୍ବିଧାନିକ ସୁରକ୍ଷା ଓ ଏହି ଅଞ୍ଚଳକୁ ସବୁ କ୍ଷେତ୍ରରେ ଉନ୍ନତ କରି ଗଢ଼ି ତୋଳିବା ପାଇଁ ଉପନିର୍ବାଚନରେ ଏଥର କଂଗ୍ରେସକୁ ପୂର୍ଣ୍ଣ ସମର୍ଥନ କରିବେ ବୋଲି ଏହି ପ୍ରସ୍ତୁତି ସଭାରେ ନିଷ୍ପତ୍ତି ଗ୍ରହଣ କରାଯାଇଛି।